ସାର୍, ପରିଚୟ ଦିଅନ୍ତୁ। ମୁଁ ରାଜକିଶୋର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଞ୍ଚଳିକ ରଜ ମହୋତ୍ସବର ଜଣେ ସକ୍ରିୟ ସଦସ୍ୟ। ଆଞ୍ଚଳିକ ରଜ ମହୋତ୍ସବ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ମୋର ପ୍ରଣାମ। ସାର୍, ଯଦି ଦେଖିବା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଆଞ୍ଚଳିକ ରଜ ମହୋତ୍ସବ, ଦ୍ୱିତୀୟ ବର୍ଷର ପ୍ରାଥମିକ ବୈଠକ ଆଜି ଅନୁଷ୍ଠିତ ହୋଇଛି, କ'ଣ ସବୁ ଆଲୋଚନା କରାଗଲା? ଆମର ଆଜି ଆଲୋଚନାରେ ଆମେ ପ୍ରଥମ ବର୍ଷର ଯେଉଁ ରଜ ମହୋତ୍ସବ ସଫଳ ହୋଇଥିଲା, କିନ୍ତୁ ଯେଉଁ ତ୍ରୁଟି ସବୁ ଥିଲା ତାକୁ ଆମେ ଆଜି ସୁଧାରିବା ପାଇଁ ଆଗତ ବର୍ଷ ଚେଷ୍ଟା କରିବୁ ବୋଲି ଏଇଟା ଗୋଟେ ନିଷ୍ପତ୍ତି ନିଆଗଲା। ଏବଂ ଆଗାମୀ ବର୍ଷ କେମିତି 3 ଦିନ ରଜ ମହୋତ୍ସବଟାକୁ 5 ଦିନ କରିବା ସହିତ ଯେଉଁ 3 ଜିଲ୍ଲା ରହୁଛି, ନୟାଗଡ଼, ଖୋର୍ଦ୍ଧା, କଟକ ଜିଲ୍ଲାର ବହୁ ସଂଖ୍ୟାରେ ଆମର ଯୁବପିଢ଼ି ସୁଯୋଗ ଦିଆଯିବ ଆଉ ଏବଂ କଳାକାରମାନଙ୍କୁ ମଧ୍ୟ ସେଠି ସୁଯୋଗ ଦିଆଯିବ କଳା ପ୍ରଦର୍ଶନ ପାଇଁ ଏବଂ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ଲକ୍ଷ୍ୟ ରଖିଛୁ। ମୁଁ ରମେଶ ଚନ୍ଦ୍ର ସାହୁ, ଆଞ୍ଚଳିକ ରଜ ମହୋତ୍ସବର ସମ୍ପାଦକ ଅଛି। ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆର ପ୍ରସ୍ତୁତି ବୈଠକ ବହୁତ ପୂର୍ବ ବର୍ଷ ଅତି ଶୀଘ୍ର ହୋଇଯାଇଥିଲା, କିନ୍ତୁ ଏ ବର୍ଷ ବହୁ ସମୟ ପୂର୍ବରୁ ଆମେ ଆଲୋଚନା କରୁଛୁ। ସମସ୍ତ ପ୍ରସ୍ତୁତି ବୈଠକରେ ସମସ୍ତେ ବି ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଉ ଏ ବର୍ଷ ପଲ୍ଲୀଶ୍ରୀ ମେଳା ସହିତ ଆଉ ଆମର 3 ବର୍ଷ 3 ଦିନ ପ୍ରୋଗ୍ରାମ୍ ଥିଲା, ଏ ବର୍ଷ ଆମେ 5 ଦିନ ପ୍ରୋଗ୍ରାମ୍ କରିବା ପାଇଁ ଯୋଜନା କରିଛୁ। ଆଉ ବହୁ ଆଡ଼ମ୍ବର ସହିତ ଏଇଟା ପାଳନ ହେବ। ବହୁତ ମହିଳା ଆଉ ଏସ୍ ଏଚ୍ ଜି ସମସ୍ତେ ଏନ୍ଜୟ କରିବେ ଆଜି ପ୍ରୋଗ୍ରାମରେ।